राज्य सरकार हुवंतु अथवा केंद्र सरकार उभयंक द्वारा अनेक योजना मान प्रस्तुत होउछि। खास करी रहिबा ओ खाइबा उपरे कोनसी समस्या जेमिति न उपजे सेति पई योजना उपरे योजना। किंतु दुख ओ परितापर विषयटी हेउछि एहा कि पुरी जिल्लारे गोप ब्लॉक अधीनस्थ बिरितुंग पंचायत अंतर्गत गिरिमा ग्रामर कृष्णचंद्र स्वाईंक बयसर अपराह्नरे आवास योजना खंडे पई पुरी जिल्लार समस्त विभागीय अधिकारी ओ जिल्लापालंकु सतथर अभियोग प्रकोष्ठरे साक्षात करि निराश हेला परे आज 27 तारीख गुरुवार सकाळ बाध्य होई गोप ब्लॉक कार्यालय सम्मुखरे वर्षारे ओदा होई अनशनरे बसिबा समस्तंकु चकित करिछि। स्वास्थ्य अवस्थारु स्पष्ट जणा पडुछि तांको स्वास्थ्य भल नथिया सत्वे आज आवास योजना तांको पई सात सपन पलटिछि। आउ गुहारी करिबे काहा तांको कथा शुणिब किए। अनेक जालियाती ओ केळंकारी दुर्नीतिर गंताघर होइछि गोप ब्लॉक। एठारे थिबा बिडीओ दीर्घ दिन रहिबारु अनेक बेनियम कार्य करि मासकु लक्षाधिक टंका रोजगार करुछन्। ए कथा साधारणरे चर्चा होउछि तेणु तांको कथा बा शुणिब किए। सेथिपई से आज बसिले अनशनरे। आपण काई एठी बसछन्ति कोन? ମୁଁ ବ୍ୟକ୍ତିଗତ ଗିରିମା ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁ ପିତା ନବଘନ ସ୍ୱାଇଁ। ଅନେଶତ ମହାବାତ୍ୟାରେ ଘର ଭାଙ୍ଗିଲା, ପାଞ୍ଚ ଟଙ୍କା ପାଇଲୁ ନାହିଁ। ଫନିରେ ମୋର ଲକ୍ଷାଧିକ ଟଙ୍କାର ଘର ଚାଲିଗଲା। ମୋର ଜିଓ ଟ୍ୟାକ୍ ହେଲା, ଜିଓ ଟ୍ୟାକ୍ ଲିଷ୍ଟରେ ମୋର ଲିଷ୍ଟ 8 ଲିଷ୍ଟରେ ଥିଲା। ମୁଁ ବି ଜିଓ ଟ୍ୟାକ୍ ଲିଷ୍ଟର ରଖିଛି ପ୍ରମାଣପତ୍ର, କିନ୍ତୁ ଦୈବଦ୍ରୁବକେ ଏମାନେ ତାକୁ କାଟିକୁଟିକିରି ରହିଲେ। ରାଜନେତାମାନେ ଯେଉଁ ସବୁ ଦଲାର ରହିଲେ ଏମାନେ ଅଫିସରେ ପଶି ସବୁ କଟାକଟି କଲେ। ମୁଁ ସେ ବାବଦରେ ବିଜୁଙ୍କ ପାଖକୁ ଦେଉଛି, ଜିଲ୍ଲାପାଳଙ୍କୁ ବି 7 ରିଭାନ୍ସରେ ଦେଖା କରିଛି, ଦେଇଛି ଲେଟର। ସେ ବାବଦରେ କୌଣସି ଏଠି ପଚାରିଲା ବେଳକୁ ସେ କୁହନ୍ତି କିଛି ଆମ ପାଖକୁ ଆସିନାହିଁ। ତେଣୁ ଏଇ ହିସାବରେ ମୁଁ ଆମର ଅନୁଷ୍ଠାନରେ ହୋଇଛି ଯେ ଯଦି ଗୋଟାଏ ପରିବାର 5 ପାଇପାରୁଛି, ଗୋଟେ ପରିବାର ଗୋଟେ କାହିଁ ପାଇପାରୁନାହିଁ। ଆମର କ'ଣ ଚାରିଚକିଆ ଯାନ ଅଛି, ନା ଟ୍ରକ୍ ଅଛି, ନା ଉପରେ ହେଲିକପ୍ଟର ଉଡ଼ୁଛି? ଏଇଥି ସକାଶେ ମୁଁ ଆମର ଅନଶନରେ ବସିଛି ଧାରଣାରେ। ଆଜି ଜଣେଇଛ କାହାକୁ ଆଜି ଅନଶନରେ ବସିବ? ଆମର ଅନଶନରେ ବୋଲି ବସେଇଛି କଲେକ୍ଟର ଜଣେଇଛି, ସବ୍ କଲେକ୍ଟର ଜଣେଇଛି, ଏସ୍ପିଙ୍କୁ ଜଣେଇଛି, ଆଇଆଇସିଙ୍କୁ ଜଣେଇଛି, ବିଡିଓଙ୍କୁ ଜଣେଇଛି, ତହସିଲଦାରଙ୍କୁ ଜଣେଇଛି। ବିଡିଓ ବର୍ତ୍ତମାନ ଗୋପ ବ୍ଲକ ସାମ୍ନାରେ ବସିଛ ଆଜ୍ଞା, ଏଥିପାଇଁ ବିଡିଓଙ୍କ ଜ୍ଞାତ ସାରରେ ବସିଛ ନା ବିଡିଓ ଜାଣିଲେଣି ନା ଜାଣିନାହାନ୍ତି? ବିଡିଓ ଜାଣି ଆଉ ଜାଣିଲା ପରେ କ'ଣ କହିଲେ ଆପଣଙ୍କୁ? ବିଡିଓ ଆସୁନାହାନ୍ତି ମୂଳରୁ ଅଫିସ। ଅଫିସ ଆଜି ଆସିନାହାନ୍ତି? ଆଚ୍ଛା, ଏମିତି କେତେ ଦିନ ବସିବ? ଯେତେ ଦିନ ଲାଗିବ, 5 ଲାଗୁ, 7 ଲାଗୁ ବସିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଆ।